कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हर हर महादेव। ସମସ୍ତ ବୋଲବମ୍ ଭକ୍ତମାନଙ୍କୁ କୋଟି ପ୍ରଣାମ। ଆଜି ଆମେ ଜାଣିବା, ସମସ୍ତ କୋଟି କୋଟି ଭକ୍ତ ଯେଉଁମାନେ ବୋଲବମ୍ ପାଣି ନେଇ ଯାଉଛନ୍ତି, ସେମାନଙ୍କ ମୁଖରେ କ'ଣ ରହିବା ଦରକାର, ସେମାନଙ୍କର କଷ୍ଟ କେମିତି ସାର୍ଥକ ହେବା ଦରକାର। ସମସ୍ତ ଭକ୍ତମାନେ ଓମ୍ ନମ ଶିବାୟ ଜପ କରିବା ଆଉ ଓମ୍ ନମ ଶିବାୟ ମନ୍ତ୍ର କୋଉଠୁ ଆରମ୍ଭ ଆଉ ଓମ୍ ନମ ଶିବାୟ ମନ୍ତ୍ରର ଜପ କରିବାରେ ଆମକୁ କି ଫଳ ପ୍ରାପ୍ତି ହୁଏ, ଏସବୁ ଜାଣିବା ପାଇଁ ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ମୁଁ। ଚାଲନ୍ତୁ ତାହେଲେ ଏବେ ଆମେ ଜାଣିବା ଓମ୍ ନମ ଶିବାୟ ମନ୍ତ୍ରର ଉତ୍ପତ୍ତି କେମିତି ହେଇଥିଲା ଆଉ ଏହାର ଅର୍ଥ କ'ଣ ହେଇପାରେ, ଯାହା ଶିବ ପୁରାଣର ଦଶମ ଅଧ୍ୟାୟରେ ସ୍ୱୟଂ ମହାଦେବ କହିଛନ୍ତି। ମହାଦେବଙ୍କୁ ଯେତେବେଳେ ବ୍ରହ୍ମା ଆଉ ବିଷ୍ଣୁ ପଚାରିଛନ୍ତି, ପ୍ରଭୁ ଆମକୁ ଟିକେ କୃପା କରନ୍ତୁ ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି ଆଉ ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରର ଉତ୍ପତ୍ତି ବିଷୟରେ ଆମକୁ ଟିକେ କୁହନ୍ତୁ, ସେତେବେଳେ ସ୍ୱୟଂ ମହାଦେବ ତାଙ୍କୁ ବୁଝେଇ ଦେଇଛନ୍ତି ଓମ୍ ନମ ଶିବାୟ ମନ୍ତ୍ରର କାରଣ। ଆମେ ଯାହାକୁ ପଞ୍ଚାକ୍ଷର ମନ୍ତ୍ର ନାମରେ ସମସ୍ତେ ଜାଣିଛେ। ପଞ୍ଚାକ୍ଷର ଅର୍ଥ ସୃଷ୍ଟି, ପାଳନ, ସଂହାର, ତିରୋଭାବ, ଅନୁଗ୍ରହ। ଇଏ ପାଞ୍ଚଟିକୁ ନେଇ ସୃଷ୍ଟି ତିଆରି ହେଇଛି ଆଉ ଏହାର ଅର୍ଥ ହିଁ ଆମେ ପଞ୍ଚାକ୍ଷର, ପଞ୍ଚଭୂତ ନାମରେ ଜାଣିଛେ। ସୃଷ୍ଟିର ଅର୍ଥ ହେଇଛି ସଂସାର ଆରମ୍ଭ। ସୃଷ୍ଟି କିପରି ତିଆରି ହେଇଛି, ସଂସାରର ଆରମ୍ଭକୁ ସୃଷ୍ଟି କୁହାଯାଇଛି। ମହାଦେବଙ୍କ ଦ୍ୱାରା ପାଳନ ହୋଇ ନିଜକୁ ସ୍ଥିର ରଖିବାର ଅର୍ଥ ହିଁ ପାଳନ କୁହାଯାଇଛି। ସଂହାର, ସଂହାରର ଅର୍ଥ ମଣିଷର ବିନାଶକୁ, ମାନବର ବିନାଶକୁ ସଂହାର କୁହାଯାଇଛି। ତିରୋଭାବ, ପ୍ରାଣର ଉତ୍ପତ୍ତିକରଣକୁ ତିରୋଭାବ କୁହାଯାଇଛି। ସମର୍ପିତ, ନିଜକୁ ପୂର୍ଣ୍ଣ ସମର୍ପଣ କରି ରଖିବା ଏବଂ ନିଜକୁ ସମ୍ପୂର୍ଣ୍ଣ ଭଗବାନ ପାଖରେ ହଜେଇ ଦେବାକୁ ସମର୍ପିତ ବୋଲି କୁହାଯାଇଛି, ଯାହାକୁ ଆମେ ସାଧାରଣରେ ପଞ୍ଚଭୂତ ବୋଲି ଜାଣିଛେ। ସୃଷ୍ଟିକୁ ପଞ୍ଚତତ୍ତ୍ୱ ହିସାବରେ ସୃଷ୍ଟିକୁ ଧରିତ୍ରୀ କୁହାଯାଇଛି, ସ୍ଥିତିକୁ ବା ପାଳନକୁ ଜଳ ବୋଲି କୁହାଯାଇଛି, ତିରୋଭାବକୁ ବାୟୁ କୁହାଯାଇଛି, ଅନୁଗ୍ରହକୁ ଆକାଶ କୁହାଯାଇଛି। ଏହା ହିଁ ପଞ୍ଚତତ୍ତ୍ୱ। ଆଉ ଏଇ ପଞ୍ଚତତ୍ତ୍ୱର ପ୍ରକୃତ କାରଣ ଏବେ ଆମେ ଜାଣିବା। ପୂର୍ବ କାଳରେ ବ୍ରହ୍ମା ଆଉ ବିଷ୍ଣୁ ମହାଦେବଙ୍କୁ ତପସ୍ୟା କରି ତାଙ୍କୁ ପ୍ରସନ୍ନ କଲା ପରେ ସେମାନେ ସୃଷ୍ଟି ଆଉ ପାଳନ ଏଇ ଦୁଇଟି ଦାୟିତ୍ୱ ସମ୍ପୂର୍ଣ୍ଣ ଭାଗରେ ତାଙ୍କ ହାତରେ ପ୍ରଭୁ ସମର୍ପିତ କରିଛନ୍ତି। ପ୍ରଭୁଙ୍କ ବିଭୂତି ସ୍ୱରୂପ ରୁଦ୍ର ଆଉ ମହେଶ୍ୱର, ଯାହାଙ୍କ ହାତରେ ସଂହାର ଆଉ ତିରୋଭୟର ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଭୁ ପ୍ରଦାନ କରିଛନ୍ତି। ମୋକ୍ଷ ଯାହା ପ୍ରଭୁ ତାଙ୍କ ନିଜ ହାତରେ ରଖିଛନ୍ତି। ପ୍ରଭୁ ଚାହିଁଲେ ହିଁ କୌଣସି ଭକ୍ତକୁ ମୋକ୍ଷ ପ୍ରାପ୍ତି କରାଇ ପାରିବେ। ତେଣୁକରି ଏ ଦୁନିଆରେ ଶ୍ରେଷ୍ଠ ଆଉ ସର୍ବଶ୍ରେଷ୍ଠ ଓମ୍ ନମ ଶିବାୟ ମନ୍ତ୍ର। ତାହେଲେ ଏବେ ଆମେ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା ଆଉ ଜାଣିବା ପ୍ରଭୁ କ'ଣ କ'ଣ ଭାଗରେ ଏସବୁକୁ ବିଭକ୍ତ କରିଛନ୍ତି। ପ୍ରଭୁଙ୍କର ପଞ୍ଚମୁଖରୁ ଓଙ୍କାରର ଉତ୍ପତ୍ତି। ଉତ୍ତର ମୁଖରୁ ଅକାର, ପଶ୍ଚିମରୁ ଉକାର, ଦକ୍ଷିଣରୁ ମକାର ଆଉ ପୂର୍ବ ମୁଖରୁ ବିନ୍ଦୁର ଉତ୍ପତ୍ତି, ଆଉ ମଧ୍ୟଭାଗରୁ ମୁକାର ବା ନାଦର ଉତ୍ପତ୍ତି, ପ୍ରଣବ ଓ ପ୍ରଣବରୁ ଓଙ୍କାର ଉତ୍ପତ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସ୍ତ୍ରୀ ଓ ପୁରୁଷ ଜାତି ପ୍ରଣବରେ ବା ଓଙ୍କାରରେ ସମସ୍ତେ ସ୍ଥିତ। ଆଉ ଏଇ ଓଙ୍କାରରୁ ଓମ୍ ନମ ଶିବାୟର ଉତ୍ପତ୍ତି, ପଞ୍ଚାକ୍ଷର ମନ୍ତ୍ରରୁ ମାତୃକା ବର୍ଣ୍ଣର ପ୍ରକଟ ହୋଇଛନ୍ତି, ଆଉ ଏଥିରୁ ତ୍ରିପଦା ଗାୟତ୍ରୀ ଉତ୍ପତ୍ତି ହୋଇଛନ୍ତି, ଆଉ ଯାହାଠାରୁ ବେଦର ଉତ୍ପତ୍ତି, ବେଦରୁ କୋଟି କୋଟି ମନ୍ତ୍ରର ଉତ୍ପତ୍ତି। ତାହେଲେ ଆଜି ଆପଣ ଜାଣିପାରିଲେ ଓମ୍ ନମ ଶିବାୟର, ଓମ୍ ନମ ଶିବାୟ ଜପର କେତେ ମହାତ୍ମ। ତେଣୁକରି ଯଦି ଆପଣ ଶ୍ରାବଣ ମାସରେ ବୋଲବମ୍ ଯାଉଛନ୍ତି ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ମୁଖରେ ଓମ୍ ନମ ଶିବାୟ ଜପ ରହିବା ନିତ୍ୟାନ୍ତ ଆବଶ୍ୟକ, ଯାହା ଏ ବିଶ୍ୱ ବ୍ରହ୍ମାଣ୍ଡର ସ୍ଥିତିକୁ ପୂର୍ଣ୍ଣ ରୂପରେ ପବିତ୍ର ତଥା ଶାନ୍ତିପୂର୍ଣ୍ଣ କରିପାରିବ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।